ଟ୍ରାଫିକ୍ ନୀତିକାନ୍ତି ମଧ୍ୟରୁ ଗୋଟିଏ ହେଉଛି ବନକଲାଗି ନୀତି। ଏହି ନୀତି ସମୟରେ ପ୍ରାୟ 3-4 ଘଣ୍ଟା ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି। ନୀତି ବଢ଼ି ମହାପ୍ରଭୁଙ୍କର ମହାସ୍ନାନ ସରିବା ପରେ ପୁଣି ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଚତୁର୍ଦ୍ଧାମୂରତୀ। ଏହି ନୀତି ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଛଟକି ଥାଏ, କିନ୍ତୁ ଦର୍ଶକ ବନ୍ଧୁ, ଏ ନୀତି ଏବେ କ୍ରମାଗତ ସ୍ୱଳ୍ପ ବ୍ୟବଧାନ ଭିତରେ ଅନୁଷ୍ଠିତ ହେଉଛି, ଏଣୁ ଶ୍ରଦ୍ଧାଳୁ ଭକ୍ତ ଓ ଦର୍ଶନାର୍ଥୀ ଦିଅଁ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଶ୍ରୀମନ୍ଦିର ଭିତରେ ମୂଷା ଆତଙ୍କ, ଏକଥା ଖୋଦ ପୁଷ୍ପାଳକ ସେବାୟତ ମାନେ କହୁଛନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ମଧ୍ୟ ବିପଦ ରହିଥିବା ପୁଷ୍ପାଳକ ସେବାୟତ ମାନେ କହୁଛନ୍ତି। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ କହୁଛି, ମାସର ଗୁରୁବାର ଏହି ନୀତି ସମ୍ପାଦିତ ହୋଇଥାଏ, କିନ୍ତୁ ଗୁରୁବାର ଏକାନ୍ତ ଓ ମାର୍ଜଣା ପ୍ରଭୃତି ନୀତି ରହୁଥିବାରୁ 2018 ମସିହାରୁ ଏହି ବନକଲାଗି ବୁଧବାର ସମ୍ପାଦିତ ହେଉଥିଲା। ହେଲେ ଏବେ ପ୍ରତି ମାସରେ ସ୍ୱଳ୍ପ ବ୍ୟବଧାନରେ ହେଉଛି ବନକଲାଗି। ଏ ଯୋଉ ମୂଷା ଝାଡ଼ା କରୁଛି, ଆମର ଅସ୍ତ୍ରବ ଝାଡ଼ା କରୁଛି, ନିଶା ପଡ଼ିଯାଉଛି, ଆଖି ଉପରେ ପଡ଼ୁଛି, ଆଖି ଉପରେ ପଡ଼ୁଛି, ଝାଡ଼ା ଭଲ ଦେଖାହଉନି, ଆମକୁ ଦେଖିଲେ ଭଲ ଦେଖାହଉନି। ଏଥିରୁ ପ୍ରତି ମାସକୁ ହେଉଛି ଦୁଇଥର ବନ ଲେଖାଉଛି, ଆଉ ଦୁଇଥର ବନ ଲେଖାଇଲେ ମହାପ୍ରଭୁଙ୍କ ଶରୀର ଖରାପ ବି ହେଇଯିବ, କାହିଁକି ବନକଟା ଆପଣଙ୍କର ପାଣି ପାଣି ଯଦି ଆମେ 2 ମାସକୁ ଥର ଲାଗିବା କଥା, ଆମେ ଯଦି ତାକୁ ମାସକୁ ଯଦି ଦୁଇଥର କରିବା ସେ କ'ଣ ଶରୀରଟା ମୂଷା ଯାହା ଥିଲେ ବର୍ତ୍ତମାନ ଏଇନେ ଅଧିକ ମହାପ୍ରଭୁଙ୍କ ଯେଉଁ ପଇତା ଲାଗି ହେଉଛି, ଯେଉଁଟା ମହାପ୍ରଭୁଙ୍କର ଅସ୍ତ୍ର ଯେଉଁଟା, ସେଇଟାକୁ ମୂଷା ପୁରା କାଟି ଦେଉଛି। ଚାନ୍ଦପୁର ବହୁ ମୂଷା ଅଛନ୍ତି, ନାଗନଙ୍କ ଯେଉଁ ସେଟା ମୁଁ କହିପାରିବିନି ଆଜ୍ଞା। ହଁ, ସେ ଦୌଡ଼ିବା ଯେଉଁ ପଛରେ ବନ୍ଧା ହେଇଛି ସେଇଟା ଆମର ମୂଷା ବି ଆପଣଙ୍କ କାଟି ଦେଉଛି, ବସ୍ତ୍ର କାଟି ଦେଉଛି, ପୁଷ୍ପ କାଟିକି ଆଜ୍ଞା ପୁରା ଗେଣ୍ଡୁ ଫୁଲ ଝରିକି ପକେଇଦେଉ, ତଳେ ପକେଇବୁ, ତାର ଉପ ହିଁ ପ୍ରଶାସନ କରିବ, ଯେଉଁପଟେ ଇନ୍ କରୁଛ ସେଇଟାକୁ ବନ୍ଦ କରି ସବୁ ହେଇଯିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କ'ଣ ପାଇଁ ବାରମ୍ବାର ବନକଲାଗି କରିବାକୁ ପଡ଼ୁଛି। ଏ ପ୍ରଶ୍ନର ଉତ୍ତର ଜାଣିବାକୁ ବୁଝିଲା ବେଳକୁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଦତ୍ତ ମହାପାତ୍ର ସେବାୟତ ସଞ୍ଜୟ ଦତ୍ତ ମହାପାତ୍ର। ତାଙ୍କ ମତରେ ପ୍ରଶାସନିକ ଅପାରଗତା ହିଁ ଏ ସବୁ ପାଇଁ ଦାୟୀ। ଗର୍ଭଗୃହରେ ମୂଷା ଓ ଅସରପା ଉତ୍ପାତ ଯୋଗୁଁ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ଏବେ ସଙ୍କଟରେ। କେତେବେଳେ ମୂଷାମାନେ ମହାପ୍ରଭୁଙ୍କ ନାଗନାଗୁଣୀ ଦୌଡ଼ି କାଟୁଛନ୍ତି, ତ ପୁଣି କେତେବେଳେ ଚାନ୍ଦୁଆ ଉପରେ ଘର କଲେଣି। ସେଥିପାଇଁ ପ୍ରତ୍ୟେକ ମାସରେ ମାତ୍ର କିଛି ଦିନ ବ୍ୟବଧାନରେ ହେଉଛି ବନକଲାଗି ନୀତି। ତାଙ୍କର ବନକଲାଗି ଯେଉଁ ନେତ୍ରକୁ ଭକ୍ତମାନେ ଦେଖୁଛନ୍ତି, ଯେଉଁ ନେତ୍ରକୁ ସାରା ବିଶ୍ୱ ବ୍ରହ୍ମାଣ୍ଡ ଟିଭି ଦ୍ୱାରା ଦେଖୁଛନ୍ତି, ମହାପ୍ରଭୁ ଭକ୍ତମାନେ ଯେଉଁ ନେତ୍ରକୁ ଦେଖୁଛନ୍ତି ତାହା ପ୍ରତି ପ୍ରଶାସନ ଆଉ ପ୍ରଶାସନ ଅବହେଳା କରୁଛି। ପ୍ରତ୍ୟେକ ଗୁରୁବାରରେ ବନକଲାଗି, ପ୍ରତ୍ୟେକ ରବିବାରରେ ଅଧର୍ପସାନ ନୀତି ରହିଛି, ତେଣୁ ତାକୁ ଅଣଦେଖା କରାଯାଉଛି। ରଥଯାତ୍ରା ପରେ ବାହୁଡ଼ା ଯାତ୍ରା ପରେ ବନକଲାଗି କରିବା କଥା, ରେକର୍ଡ଼ରେ ଆମେ ପଚାରିଲୁ ଆପଣଙ୍କର ବନକଲାଗି କେଉଁ ଦିନ, ରେକର୍ଡ଼ରେ ରହିଛି ଗୁରୁବାର, ଅସୁବିଧା ଥିଲେ ବୁଧବାର କରାଯାଏ, ତେଣୁ ଗୁରୁବାର ବନକଲାଗି କରାଯାଏ ନାହିଁ। ତେଣୁ ସାରା ବିଶ୍ୱବାସୀ ସାରା ଭକ୍ତମାନଙ୍କ ମନରେ ବହୁତ ଦୁଃଖର ଲାଗିଛି। ଆଜି ବୁଧବାର ହେବ ବୋଲି ନିଷ୍ପତ୍ତି କରିଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ସେ ଅଣଦେଖା କରୁଛନ୍ତି, ମହାପ୍ରଭୁଙ୍କର ବନକଲାଗି ନୀତି ଠିକ୍ ରୂପେ କରାଯାଉ ନାହିଁ। ଫଳରେ ମହାପ୍ରଭୁଙ୍କ ଶ୍ରୀମୁଖ ପ୍ରତି ବିପଦ ରହୁଥିବା କହିଛନ୍ତି ସେବାୟତ। ଦାରୁଦିଅଙ୍କ ଶ୍ରୀଅଙ୍ଗ ପ୍ରତି ବିପଦ ଏବେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଅସନ୍ତୋଷ ଭରିଛି। ଚଳିତ ବର୍ଷ ରଥଯାତ୍ରା ପରେ ଏବେ ନୀଳାଦ୍ରି ବିଜେ ଯିବାର 19 ଦିନ ହୋଇଗଲାଣି, କିନ୍ତୁ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ହୋଇନାହିଁ। ମହାପ୍ରଭୁଙ୍କର ବନକଲାଗି ଦୀର୍ଘ 17 ଦିନ ହେଲା, ମାନେ ଚିତା ଲାଗି ଅମାବାସ୍ୟା ପରେ 2 ଦିନ ପରେ ବି ଆଜି ବନ୍ଦ ଥିଲା। ଗୋଟେ ଦାବି ଥିଲା ଆମର ଦତ୍ତ ମହାପାତ୍ର ସେବାୟତମାନଙ୍କର ଯେ ବର୍ତ୍ତମାନ ସେ ବୁଧବାର ବଦଳରେ ସେମାନେ ସୋମବାର ଗୁରୁବାର କରିବା ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା, ଆଉ ଯେଉଁ ପ୍ରସ୍ତାବ ଉପରେ ଆଜି ସେ ବୈଠକ ଡକାଯାଇଥିଲା, ତା ଦେହରେ ଆମର ଦୈତାପତି ସଭାପତି ସମ୍ପାଦକ ଚାରି ବାଡ଼ଗ୍ରାହୀ ଏବଂ ପ୍ରମୁଖ ଦୈତାପତି ଭାଇମାନେ ଯେ ବୁଧବାରଟାକୁ ନ ହୋଇକରି ଆମର ସୋମବାର ଗୁରୁବାର ହେବା ପାଇଁ, ସେଥିରେ ବହୁତ ବାଧା ଦୁର୍ବାଧ କଥା ଉଠିଥିଲା, ବହୁତ କଥା କଟାକଟି ହେଇଥିଲା, ତା ବାଦେ ସମୁଦାୟ ନିଷ୍ପତ୍ତି ହେଇଥିଲା ଗୁରୁବାର ପାଇଁ। କିନ୍ତୁ ଗୁରୁବାରରେ ମହାପ୍ରଭୁଙ୍କର ମା ଲକ୍ଷ୍ମୀ ସରସ୍ୱତୀ ମଦନ ମୋହନଙ୍କ ମା ମୋର ମାଝାଣା ହୁଏ, ତେଣୁକରି ସେଥିପାଇଁ ଗୁରୁବାର ମାଝାଣା ଥିବାରୁ ନୀତି ବିଳମ୍ବ ହେବ ବୋଲି ଗୁରୁବାରକୁ ବାଧ୍ୟ କରି ବନ୍ଦ କରାଗଲା, ଆଉ ସେଇ ବୁଧବାର ହେବା ପାଇଁ ସର୍ବସମ୍ମତିକ୍ରମେ ପୁଣି ନିଷ୍ପତ୍ତି ହେଲା। ଖୁବ୍ ଶୀଘ୍ର ବୁଧବାରରେ ମାନେ ଆସନ୍ତାକାଲି ମୋର ଅନୁମାନ ବୋଧେ ହେଇପାରେ, ଆଉ ସବୁ ନିଶ୍ଚିତ ଭାବରେ ସେ ବୁଧବାର ମହାପ୍ରଭୁଙ୍କର ହେବା ପାଇଁ ନିଷ୍ପତ୍ତି ହେଇଛି। କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କ ସେବାରେ ଏଭଳି ଅବ୍ୟବସ୍ଥାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।